তো ভুলেই ছিল তোমার। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାଟା ଭୁଲ ନୁହଁ ପ୍ରିୟା, ଆଉ ବାକି ରହିଲା ସରକାରୀ ଗାଡ଼ିକୁ ତମେ ତମ ପର୍ସନାଲ କାମରେ ୟୁଜ୍ କରିବା କଥା। ପ୍ରିୟା, ତମେ ସେମିତି କରିଥିଲ ମାମାଙ୍କ ଜୀବନ ବଞ୍ଚେଇବା ପାଇଁ, ଆଉ କାହା ଜୀବନ ବଞ୍ଚେଇବାଟା ଭୁଲ ନୁହଁ, ଅପରାଧ ନୁହଁ। ସେଇଥିପାଇଁ ତ ମୁଁ କହିବି, ତମେ ଠିକ୍ ସମୟରେ ଗାଡ଼ି ମଗେଇ ମାମାଙ୍କୁ ହସ୍ପିଟାଲରେ ପହଞ୍ଚେଇଲ, ସେମିତି କରି ତମେ କିଛି ଭୁଲ କରିନ, ବରଂ ପୁଣ୍ୟ କରିଛ। ଆଉ ହଁ, କିନ୍ତୁ ହଁ, ସମସ୍ତଙ୍କୁ ସାହାଯ୍ୟ କରି ଏମିତି ସବୁବେଳେ ପୁଣ୍ୟ କାମ କରିବା ପାଇଁ ଶକ୍ତି ଦରକାର, ଆଉ ଶକ୍ତି ପାଇଁ ଖାଇବା ଦରକାର। ସେଥିପାଇଁ ଆସ, ଖାଇଦେବା ଆସ କିଛି, ଚାଲ। ନାଇଁ ବିଷ୍ଣୁ, ମୋର ଖାଇବାକୁ ଇଚ୍ଛା ନାହିଁ। କିନ୍ତୁ ତ କିନ୍ତୁ ମୋତେ ତ ଖୁଇବା ଇଚ୍ଛା ଅଛି ନା। ଆଗ Okay.